ଥରେ ଈଶ୍ୱର ଆୟୁଷ ବାଣ୍ଟ କରିବା ପାଇଁ ମଣିଷ, ବଳଦ, କୁକୁର ଓ ପେଚା ଏହି ଚାରି ପ୍ରାଣୀଙ୍କୁ ଡକାଇଲେ। ସମସ୍ତେ ନିର୍ଦ୍ଦିଷ୍ଟ ସମୟରେ ଯାଇ ପହଞ୍ଚିଗଲେ। ଈଶ୍ୱର ପ୍ରଥମେ ମଣିଷକୁ 40 ବର୍ଷର ଜୀବନ ଦେଇ କହିଲେ, ଏଣିକି ତୋର ଆୟୁଷ ହେବ 40 ବର୍ଷ। ତାପରେ ଆସିଲା ବଳଦ, ତାକୁ ମଧ୍ୟ ଈଶ୍ୱର 40 ବର୍ଷର ଜୀବନ ଦେଇ କହିଲେ, ଏଣିକି ତୋର ଆୟୁଷ ହେବ 40 ବର୍ଷ। ଏହା ଶୁଣି ବଳଦ କାକୁତି ମିନତି ହୋଇ କହିଲା, ଆଜ୍ଞା, ମୁଁ ହେଲି ଗୋଟିଏ ଭାରବାହୀ ପ୍ରାଣୀ, 40 ବର୍ଷର ଆୟୁଷ ମୋ ପାଇଁ ବହୁତ ହୋଇଯିବ। ମଣିଷ ଏକଥା ଯେମିତି ଶୁଣିଛି ସଙ୍ଗେ ସଙ୍ଗେ ଆଗକୁ ଡେଇଁ ପଡ଼ି କହିଲା, ପ୍ରଭୁ, ମୋତେ ସେହି ବଳକା 20 ବର୍ଷ ଦିଅନ୍ତେନି? ଈଶ୍ୱର କହିଲେ, ନେବାକୁ ଚାହୁଁଛୁ ଯଦି ନେ। ଏଣିକି ବଳଦର ଆୟୁଷ ହେଲା 20 ଏବଂ ମଣିଷର ଆୟୁଷ ହୋଇଗଲା 60 ବର୍ଷ। ତାପରେ ଆସିଲା କୁକୁର। ଈଶ୍ୱର ବି କୁକୁରକୁ 40 ବର୍ଷର ଜୀବନ ଦେବାରୁ ବିଚରା କୁଁ କୁଁ ହୋଇ ତାଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ପ୍ରଭୁ, ଏମିତି ଅନ୍ୟାୟ କରନ୍ତୁ ନାହିଁ। ମୋ ଭଳିଆ ନିରୀହ ଜୀବନ ଆଉ କାହାର ନାହିଁ। ମୋ ଜୀବନକୁ ବି ଅଧା କାଟି ଦିଅନ୍ତୁ। ମଣିଷ ଏଥର ବି ଚାହିଁକି ବସିଥିଲା। ଈଶ୍ୱରଙ୍କୁ କହିଲା, ପ୍ରଭୁ, ମୋ ଆଡ଼କୁ ଟିକେ ନଜର ପଡ଼ୁ। ଈଶ୍ୱର କହିଲେ, ଠିକ୍ ଅଛି, ନେ ଆଉ 20 ବର୍ଷ। ଏଣିକି ତ ଆୟୁଷ ହୋଇଗଲା 80 ବର୍ଷ। ଏହା ଶୁଣି ମଣିଷର ମନ ଭାରି ଖୁସି। ଏଥର ଆସିଲା ପେଚାର ପାଳି। ତା ପାଇଁ ବି ଭଗବାନ ରଖିଥିଲେ 40 ବର୍ଷ। ପେଚା ବି ଭାରି ଦୁଃଖ କରି କହିଲା, ପ୍ରଭୁ, ଆପଣଙ୍କ ଦୟା ପାଇଁ ଧନ୍ୟବାଦ, ହେଲେ 40 ବର୍ଷ? ଏମିତି ବସି ବସି ଆଖି ତାରାଟି ଚାହିଁ ଚାହିଁ 40 ବର୍ଷ କାଳ ବଞ୍ଚିବା ଭାରି କଷ୍ଟ। ମୋତେ ବି 20 ବର୍ଷ ଦିଅନ୍ତୁ। ଏଥର ମଣିଷ ଭଗବାନଙ୍କ ଗୋଡ଼ ଧରି ପକାଇଲା, ଆପଣଙ୍କ ଜୟ ହେଉ ପ୍ରଭୁ, ମୋତେ ପେଚାର ବଳକା 20 ବର୍ଷ ବି ଦିଅନ୍ତୁ। ପ୍ରଭୁ ଟିକିଏ ହସି କହିଲେ, ଏଇ କଥାକୁ ନେ 20 ବର୍ଷ ଆଉ 100 ବର୍ଷ ଯାଏ ବଞ୍ଚ। ଈଶ୍ୱରଙ୍କ ଠାରୁ 20 ବର୍ଷର ଆୟୁଷ ନେଇ ବଳଦ ଖୁସିରେ ଫେରିଲା। ସେହିପରି କୁକୁର, ପେଚା ମଧ୍ୟ ଖୁସିରେ ଫେରିଲେ। କିନ୍ତୁ ମଣିଷ ଈଶ୍ୱରଙ୍କ ଠାରୁ 100 ବର୍ଷର ଆୟୁଷ ନେଇ ମହା ଆନନ୍ଦରେ ଘରକୁ ଫେରିଲା। ତା ପରଠାରୁ ମଣିଷ 40 ବର୍ଷ ଯାଏଁ ମଣିଷ ପରି ବଞ୍ଚିଲା। ତା ପର 20 ବର୍ଷ ଭାରବାହୀ ବଳଦ ପରି ସବୁ ପ୍ରକାର ସାଂସାରିକ ଭାର ବହି ବୁଲିଲା। ତା ପର 20 ବର୍ଷ ଅର୍ଥାତ୍ 60ରୁ 80 ଯାଏଁ ଖାଲି କୁକୁର ଭଳି ରାଉ ରାଉ ହେଲା, ହେଲେ କେହି ତା କଥା ଶୁଣିଲେ ନାହିଁ। ପରବର୍ତ୍ତୀ 20 ବର୍ଷ ଅର୍ଥାତ୍ 80ରୁ 100 ପେଚା ଭଳି ଖାଲି ବଲ ବଲ କରି ଚାହିଁ ରହିଲା।